ଆଜି ସକାଳ ଜର୍ଣ୍ଣିଂ ତ ଆମେ ବାହାରି ପଡ଼ୁଛୁ, ଦେଖୁଥିବେ ଆମେ ନିୟର ଅବାଉଟ ଢେଙ୍କାନାଳ ପହଞ୍ଚିଗଲୁଣି, ଯେଉଁଟାକି ଆଉ 15 କିଲୋମିଟର ଅଛି। ତ ସେଇଠୁ ଆମେ ସାପୁଆ ଯିବୁ, ନହେଲେ କିଛି ଅନ୍ୟ ୱାଟରଫଲ ଯିବୁ। ଚାଲନ୍ତୁ, ମୁଁ ନେଉଛି ହିନ୍ଦୋଳ ଡ୍ୟାମ୍, ତାପରେ ନନ୍ଦିନୀ, ତ ତାପରେ ଦେଖିବ ମୋ ସାଙ୍ଗରେ ଅଛନ୍ତି ମୋର ଗୋଟେ ସାନ ଭାଇ, ଇଏ ହେଲେ ଅନିଲ। ଦେଖନ୍ତୁ ଏଇ ଛକ, ଏଇ ଛକରୁ ସେପଟେ ସିଧା ଗଲେ ସମ୍ବଲପୁର, ଯେଉଁଟାକି 187, ଇଏ ହେଉଛି ହିନ୍ଦୋଳ, ହିନ୍ଦୋଳ ଇଏ ହେଉଛି 13 କିଲୋମିଟର। ତ ଚାଲନ୍ତୁ ଦେଖନ୍ତୁ, NSE ହିନ୍ଦୋଳ ଷ୍ଟାର୍ଟ ହେଇଗଲା। ୱେଲକମ୍ ଟୁ NSE ହିନ୍ଦୋଳ। ଆପଣ ସାଇନବୋର୍ଡ ଦେଇଯିବ, ଦେଖ ନୟାଗଡ଼ ଏଇଠୁ 85 କିଲୋମିଟର, ନରସିଂହପୁର 24 କିଲୋମିଟର, ଅନୁଗୁଳ 30 କିଲୋମିଟର, ମହିଦଧରପୁର 12 କିଲୋମିଟର। ତ ଭାବନ୍ତୁ ଆମେ କେତେ ପାଖରେ ଅଛେ। ତ ଏଇ ଛକରୁ ଯଦି ଆପଣ ଲେଫ୍ଟ ଯିବେ ଡ୍ୟାମ୍କୁ ଯିବେ, ରାଇଟ୍ ଗଲେ ୱାଟରଫଲ୍ ଯିବେ। ତ ଆମେ ଯିବା ଏବେ ୱାଟରଫଲ୍, ତାପରେ ସେଠୁ ଯିବେ। ତ ଏଇପଟୁ ମଧ୍ୟ ଆପଣ ଦେଖନ୍ତୁ ଆମେ ସେଇ ୱାଟରଫଲ୍ ଏବେ ଯିବା ନନ୍ଦିନିଆ। ତ ଏଇଠୁ ଆମକୁ 1/2 କିଲୋମିଟର ଅଫ୍ ରୋଡ଼ିଂ କରିବାକୁ ପଡ଼ିବ ବା ଟ୍ରେକିଂ କରିବାକୁ ପଡ଼ିବ। ଦେଖନ୍ତୁ କିଛି ଜାଗା ଯେମିତି ଟ୍ରେକିଂ କରିବାକୁ ପଡ଼ିବ, ଗାଡ଼ି ମଧ୍ୟ ଟିକେ ଇଏ ଅଛି। ତ ଆସିବେ ସାନ ଭାଇ ପଛରେ, ତ ମୁଁ ଚାଲିଛି। ଜାଗା ମାନେ ମସ୍ତ ଜାଗା, ଯେତିକି ପର୍ଯ୍ୟନ୍ତ ଆସିଛି ନେଚର ପାଇଁ ବହୁତ ବଢ଼ିଆ। ତ ଚାଲନ୍ତୁ ଆମେ ଯିବା, ଦେଖୁଥିବେ ଇଏ କ'ଣ। ତ ସେଥିପାଇଁ ଆସିବା ପୂର୍ବରୁ ଲୋକାଲ କହିଲେ ଯଦି ଯାଉଛନ୍ତି ଯାଆନ୍ତୁ, କିନ୍ତୁ ସନ୍ଧ୍ୟା 2-3 ପୂର୍ବରୁ ଆପଣ ଆସିବେ ହେରି। କ'ଣ ହାତୀର ପ୍ରାଦୁର୍ଭାବ ଏଠି ଆପଣ ତ ଦେଖିଲେ। ତ ଯାହା ହଉ ଆମେ ଆସିବା ପରେ ପରେ ଆଉ କିଛି ଯୁବକ ଆସୁଛନ୍ତି, ତ ହବ ଯଦି ସେଠି ଇଏ ହବ। ଚାଲନ୍ତୁ ଆଉ କିଛି ବାଟ ଅଛି, ତ ଅଲମୋଷ୍ଟ ଆମେ ୱାଟରଫଲ୍ ପାଖାପାଖି ପହଞ୍ଚିଗଲୁଣି। ଏତେ ସବୁ ଆସିବି ଏକ୍ସପ୍ଲୋର କରିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ଆୱାର ଚ୍ୟାନେଲ। ତ ଆଜି ତ ଦେଖିପାରୁଥିବେ ମୁଁ ଆସିଯାଇଛି ହିନ୍ଦୋଳ, ହିନ୍ଦୋଳରେ ସାନ ସାଙ୍ଗେ ଦେଖା କରିବାକୁ। ତ ଇଏ ସାନ ଭାଇ ହେଉଛନ୍ତି ଜଣେ ଟ୍ରାଭେଲର ମଧ୍ୟ, ଆମେ ଦେଖା ହେଇଥିଲୁ ଏମିତି ଅଫରୋଡ୍ ଟ୍ରିପ୍ ପାଇଁ କୋରାପୁଟ ପାଇଁ। ତ ବରୁଣ ଇଏ ଆଉ ମୁଁ, ତ ଇଏ ଯେହେତୁ ହିନ୍ଦୋଳରେ ଅଛନ୍ତି ଭାଇ, ଆସନ୍ତୁ ଆମେ ୱିକେଣ୍ଡରେ ଟ୍ରିପ୍ ପକାଇଦେବା। ତ ଆସିଯାଇଛୁ ଗୋଟେ ୱାଟରଫଲ୍କୁ, ତ ସେଇ ୱାଟରଫଲ୍ ବିଷୟରେ ଭାଇ କହିବେ। ଇଏ ନନ୍ଦିନିଆ ୱାଟରଫଲ୍, ହିନ୍ଦୋଳଠୁ ପାଖାପାଖି ହିନ୍ଦୋଳ ମାର୍କେଟ୍ରୁ 3 କିଲୋମିଟର ହେବ। ଏଠି ୱାଟରଫଲ୍ଟା ବି ଦେଖିବାକୁ ସୁନ୍ଦର, ଆଉ ଏଠି ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି, ଏଠି ଗୋଟେ ଗୁମ୍ଫାରେ ପୂଜା ବି କରୁଛନ୍ତି ଲୋକମାନେ। ତ ଆସନ୍ତୁ ଦେଖିବା। ଆଉ ଗୋଟେ କଥା, ଭାଇଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ୍ ୟୁ। ତ ଚାଲନ୍ତୁ ଆମେ ଯିବା, ଆଉ ଆପଣ ତ ଦେଖୁଥିବେ ଘର ଘର ନାଦ ସାଉଣ୍ଡ ଆସିଲାଣି ହେରି, ଆମେ ପହଞ୍ଚି ଯାଇଛୁ ସେଠି, ଆମେ ଯିବା ଇଏ ଯିବା। ୱାଓ ଦେଖନ୍ତୁ
ଆମେ ଏବେ ଚାଲିଲୁ ସେଇ ୱାଟରଫଲ୍ ନିକଟକୁ ଆମେ ଚାଲିଲୁ ରେଡ଼ି ଗାଧେଇବା ପାଇଁ ରେଡ଼ି ଆଉ ପାଣି ଭୀଷଣ ଅଛି ସେଠି ଦେଖିବେ ପିଲାମାନେ ମଧ୍ୟ ୱାଟରଫଲ୍ ଏନ୍ଜୟ କରୁଛନ୍ତି ଚାଲନ୍ତୁ ଯିବା କେତେ ପାଣି ପାଣି କେତେ ଅଳ୍ପ ପାଣି ବର୍ଷା ଦିନ ଟିକେ ଜାଣିକି ଆସିବେ ନହେଲେ ସ୍ଲିପରି ଅଛି ନହେଲେ ସ୍ଲିପ୍ ହେଲେ ପୁରା ତଳେ ଅନିଲ ଆମର ରେଡ଼ି ହେଇଗଲେଣି ଚାଲିଲି
ୱାଟରଫଲ୍ ପରେ ଆମେ ଯିବା ସେଇ ଗୋଟେ ଗୁପ୍ତ ଗୁମ୍ଫା ଯେଉଁଠି ଭଗବାନ ଚତୁର୍ଦ୍ଧ ମୂର୍ତ୍ତି ଅଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ୱାଓ, ଯେଉଁ ଗୁମ୍ଫାରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି ତାଙ୍କ ବିଷୟରେ ଜାଣିବା, କେବେଠୁ ଗୁମ୍ଫା ହେଲାଣି, କ'ଣ କ'ଣ ହେଉଛି ପଚାରିବା। କେବେଠୁ ଗୁମ୍ଫା ଏ କଥା କେହି ବି କହିପାରୁନି, ଏଇଟା ସାଧୁ ଗୁମ୍ଫା। ଆଜ୍ଞା, ସାଧୁ କେତେ ଦିନରୁ ଅଛନ୍ତି କ'ଣ କରୁଛନ୍ତି ଆମେ ବି କହିପାରୁ। ଆଜ୍ଞା, ତଥାପି ଆମ ହିନ୍ଦୁଳ ରାଜ ପାଏ। ଆଜ୍ଞା, ଯାହା ବି ସଂକଳ୍ପ କରିକି ବସେଇଛନ୍ତି, ପ୍ରତ୍ୟେକ ବର୍ଷ ଅମାବାସ୍ୟା ଦିନ ଗୋଟେ ବିରାଟ ଫଙ୍କସନ ହୁଏ। ଆଜ୍ଞା, ବିରାଟ ଫଙ୍କସନ କାହା ପାଇଁ ନୁହଁ, କେବଳ ଠାକୁରଙ୍କ ପାଇଁ ହୁଏ। ଆଜ୍ଞା, ଝିଅ ଆସିବ, ଆହୁତି ହେବ, ଠାକୁର ହେବେ, ପୂଜା ହେବ, ସବୁ ହୁଏ ହେଉଥିଲା। ରାଜୁଡ଼ ଚାଲିଗଲା ପରେ ଆଉ କେହି ପଶୁନାହାନ୍ତି, ଇଏ ପଥର ଭୂଷଣ ବହୁତ କେପି ସିଂହିତ ଦେଖିକି ଗଲେଣି, ବହୁତ ରାଜନେତା ଦେଖିକି ଗଲେଣି, ପାର୍ଲିଆମେଣ୍ଟରୁ ଆଇ ବି ଦେଖିକି ଗଲେଣି, କିନ୍ତୁ କିଛି ଏହାର ଉନ୍ନତି ହୋଇପାରୁ। ଏଣୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଯଦି ଟିକେ ନାଁ ରହିବା ପାଇଁ ଚେଷ୍ଟା କରିବେ ସେ ହିଁ କରୁ। ଦିଲ୍ଲୀ ପାର୍ଲିଆମେଣ୍ଟରେ ବି ଅଛି ନନ୍ଦିନିଆ ଗୁମ୍ଫା ପାଇଁ ସଂସ୍ଥା, କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ଭିତରେ ଯିବୁ ହେଇପାରୁନି। ତେଣୁ ଉପରବାଲା ଯଦି ଚାହିଁବେ ପ୍ରତି ଅମାବାସ୍ୟା ଦିନ ପୂଜା ହେଉଛି, ଦେଖନ୍ତୁ ଆମେ ଉଦା ହେଇକିରି ଆସିଛୁ, ଆମେ ଆଜି ଅମାବାସ୍ୟା, ଆଜି ଅମାବାସ୍ୟା, କିନ୍ତୁ ଶୀତ ଅମାବାସ୍ୟା ଦିନ ଏଠି 5,000 ଲୋକଙ୍କ ପାଇଁ ଖାଇବା ଯୋଗାଡ଼ ଉପରବାଲା ଦେଉଛି, ଆମେ କହିଦେବୁ। ଆଜ୍ଞା, ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ତ ଚାଲନ୍ତୁ ମୁଁ ଠାକୁରଙ୍କୁ ଦର୍ଶନ କରାଇଦେବି। ନନ୍ଦିନିଆ ଗୁମ୍ଫା ଭିତରେ ଜଗନ୍ନାଥଙ୍କର ସଂସ୍କୃତି ଭାରି ବଢ଼ିଆ। ଦେଖିଲେ ତ ଡ୍ରୋନ୍ ସଟ୍ ଆଉ ଇର ମଜା ମସ୍ତ ଲାଗିଲା। ଆଉ ଭାବୁଛି ୱାଟରଫଲ୍ଟି ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ଆଉ ସେଇ ଭାଇଟାକୁ ଧନ୍ୟବାଦ ବନେଇଦେବି।
ତ ନିଶ୍ଚିତ ଆସିବେ ଆଉ ଆସିକି ଜାଗାକୁ ଅସନା କରିବେନି ରଖିବେ।